ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଦିଗପହଣ୍ଡିରେ ପାଣ୍ଡିଆନ ବାବୁ ଆସିଛନ୍ତି। ଆଜି ତାଙ୍କେ ଗୋଟେ ହେଲିକପ୍ଟର ଆସି ପହଞ୍ଚିଛନ୍ତି। ଆଜି ତ ବର୍ତ୍ତମାନ ତାଙ୍କେ ଯେଉଁ କିଛି ଉନ୍ନତିମୂଳକ କାମ କରୁଛନ୍ତି ଠିକ୍ ଅଛି, କିନ୍ତୁ ତାଙ୍କ ଆଖିରେ ଦେଖିବା ଦରକାର। ଆଜି ହଜାର ହଜାର ଏକର ଜମି ମରୁ ମରୁଡ଼ି ପଡ଼ୁଛି, ତାଙ୍କେ ଆସିକି ଏଇଠି ରାସଲୀଳା କରିବାକୁ ଆସିଛନ୍ତି, ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଆସିଛନ୍ତି। ନେତା ଏଇ ମନ୍ତ୍ରୀ MLA ଆଉ ଏଇ ଯେଉଁ ରାଜନୀତି BJD ରାଜନୀତି ରାଜନେତାମାନଙ୍କୁ ଧିକ୍ ତାଙ୍କ ଜୀବନ ଧିକ୍ ତାଙ୍କେ ତାଙ୍କୁ ଆଜି ନମସ୍କାର କରୁଛନ୍ତି, ତାଙ୍କ ଗୋଡ଼ ତଳେ ପଡ଼ୁଛନ୍ତି। ଏ ପାଣ୍ଡିଆନର ରାଜ ଚଳିବ ନାହିଁ, ଆମେ ପାଣ୍ଡିଆନ ଯଦି ଏଠୁ ନଗଲା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ, ଆଜି ଆମେ ଛାଡ଼ିବୁନୁ। କାହିଁକି ଆଜି IAS ଅଫିସର ଗୋଟେ କାର୍ରେ ଆସିବା କଥା, ସିଏ ଆସୁଛି ହେଲିକପ୍ଟରରେ। ହେଲିକପ୍ଟରରେ ସବୁ ସରକାର ବଳ କଳ ସବୁ ଆଜି ୟୁଜ୍ କରୁଛି। ବର୍ତ୍ତମାନ ଗୋଟେ ଗୋଟେ ଗାଁରେ ଜଣ ଜଣକୁ ହଜାର ଟଙ୍କା ଲେଖାଏଁ ଦିଆହେଇକି ଲୋକ ବୁହା ହେଇଛି, ତାକୁ ଦେଖାଇବା ପାଇଁ ତାଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ ହଜାର ଟଙ୍କା ଲେଖାଏଁ ଗୋଟେ ଗୋଟେ ଲୋକକୁ ଦିଆଯାଇଛି। ଏ ଟାଇପ୍ର ଲାଞ୍ଚ ଲାଞ୍ଚୁଆ ସରକାର ଲାଞ୍ଚୁଆ ଏ BJD ଏଇ ଶାସନ ଚଳିବ ନାହିଁ। ଆମେ ପାଣ୍ଡିଆନକୁ ବିରୋଧ କରୁଛୁ। ଆଜି ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଲୋକ ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ଆଉ ମେଡ଼ିକାଲରେ ଡକ୍ଟର ନାହିଁ, ମରୁଡ଼ି ପରିସ୍ଥିତି, ଜଳସେଚନ ବ୍ୟବସ୍ଥା ଠିକ୍ ନାହିଁ, କୌଣସି ବ୍ୟବସ୍ଥା ଦିଗପହଣ୍ଡରେ କୌଣସି ଠିକ୍ ନାହିଁ, ଗରିବ ଗରିବ ହେଇକି ଅଛି। ଆଉ ଏଇଠି BJD ରାଜ ଚାଲିଛି ଆଜି 30 ବର୍ଷ ହେଲା। ଆଜି ପାଣ୍ଡିଆନ ଆଉଥରେ ଆସି ଠକିବା ପାଇଁ, ଲୋକଙ୍କୁ ମୋହିତ କରିବା ପାଇଁ, ସେ ପାଣ୍ଡିଆନ ରାଜକୁ ହଟାଇବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ।